ଆଜିର ଦିନ ଆପଣମାନେ କେମିତି କଟେଇଲେ? ଆଉ ଦେଖିପାରୁଛନ୍ତି ଆମର ପ୍ରବଳ ବର୍ଷା ହେଉଛି। ଦେଖିପାରୁଛନ୍ତି ଲାଇନ୍ ବି ସକାଳୁ ନଥିଲା, କେଉଁଠି କାମ ହେଉଥିଲା, ଆସିଲା ଏବେ ଲାଇନ୍। ଦେଖିପାରୁଛନ୍ତି ସକାଳୁ କାଟି ଦେଇଥିଲା ପୁରା। ଆଉ ବର୍ଷା କେମିତି ବି ପଡ଼ୁଛି ଆପଣମାନେ ଦେଖିପାରୁଛନ୍ତି। ଜୋରସେ ଢାଳିକି ଗଲା, ଏବେ ଝିପିରି ଝିପିରି ପକଉଛି। ଦେଖିପାରୁଛନ୍ତି ବର୍ଷା କେମିତି ପଡ଼ୁଛି, ଝିପିରି ଝିପିରି। ଆଗେ ଜୋର ହେଲା, ତାପରେ ଝିପିରି ଝିପିରି ହେଲା। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଉ ଦେଖିପାରୁଛନ୍ତି ମୋ ସାନ ପୁଅ ଚେୟାର ଉପରେ ବସିଛି, ଆଉ ବଡ଼ ପୁଅ ଟିଭି ଦେଖୁଛି। ଆଉ ତାର ତ ମେନ୍ ଟିଭି, ଆଉ କ'ଣ କହିବି, ଯେତେ କହିଲେ ବି ସେ ପାଖରୁ ଜମା ଛାଡ଼ୁନି ଦେଖିବା। ଦୂରେଇକି ଜମା ବସୁନି, ସେଇ ପାଖରେ ବସିକି ଟିଭି ଦେଖୁଛି। ଆଉ ବର୍ଷା ପାଇଁ ଏଠି କପଡ଼ା ଗୁଡ଼ା ପକାଇ ଦେଇକି ଦେଖିପାରୁଛନ୍ତି। ବର୍ଷା ହେଉଛି ତ ଆଉ ଶୁଖେଇବି କେମିତି? ଆଉ ଏ ଫ୍ୟାନ୍ ଚାଲିଛି। ଆଉ ବର୍ଷା ହେଉ, ଖରା ହେଉ, ଶୀତ ହେଉ, ଏ ଫ୍ୟାନ୍ ଯାହା ବି ହେଲେ ଚାଲିବ। ନ ଚାଲିଲେ ଆମର ସବୁଦିନ ଅଭ୍ୟାସ, ଫ୍ୟାନ୍ ଯାହା ବି ହେଲେ ଚାଲିବ। ଆଉ ଆଜି ମୁଁ କ'ଣ ବନେଇଛି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଛନ୍ତି ଡାଲି, ବାମ୍ଫ ବାହାରୁଛି, ଡାଲି ବନେଇଛି। ଆଉ ଏଥିରେ ଦେଖୁଛନ୍ତି ଛୁଙ୍କା ଦେଇକି ଆଳୁ ଚୋଖା ବନେଇଛି। କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର, ପିଆଜ ଦେଇକି ଛୁଙ୍କା ଚୋଖା ବନେଇଛି, ଦେଖିପାରୁଛନ୍ତି। ଆଉ ଆଗରେ ତ ଆପଣମାନେ ଜାଣିଛନ୍ତି ଭାତ ରନ୍ଧା ହୁଏ। ଆଉ ଦେଖିପାରିଲେ ଆଜି କ'ଣ ରୋଷେଇ କରୁଛି। ଆଉ ପାଣି ତ ଖୋଲିକି ବନ୍ଦ ହେଇଗଲାଣି। ସେଫାଟ ଘରେ ଛୁଆ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ସେଫାଟ ଘରେ ଛୁଆ ମୋର କ'ଣ କରୁଛନ୍ତି ଦେଖିପାରୁଛନ୍ତି। ସେ ଘରେ ଛୁଆ ତାଙ୍କର କାରବାର କରି କ'ଣ କେମିତି କରୁଛନ୍ତି। ସ୍କାଏଲାଇଟ୍ ବାଟେ କେମିତି ଆଲୁଆ ହେଉଛି ଦେଖିପାରୁଛନ୍ତି। ଏ ଛୁଆ ଗୁଡ଼ା, ବାବୁ ଲାଇଟ୍ ଲିଭେଇ ଦିଅ। ଦେଖିପାରୁଛନ୍ତି। ଆଉ ଏଫାଟରେ ବାବୁ ଆମର ଟିଭି ଦେଖୁଛନ୍ତି। ବର୍ଷା ତ ଛାଡ଼ୁନି। ଆଉ ମାନେ ବାବୁ କ'ଣ କହିବ? ମୋ ମାମା ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରି ଆଉ ଲାଇକ୍ କରି ଜମା ହେଇଯାଏ। ଶୁଣିଲେ ମୋ ପୁଅ କ'ଣ କହୁଛି। ଆଉ ଜଣେ ତ ଟିଭି ଦେଖିବାରେ ବ୍ୟସ୍ତ ରହୁଛି। ଆଉ ବର୍ଷା ପାଣି କେମିତିଆ ପଡ଼ୁଛି ତ ଆପଣମାନେ ଦେଖୁଛନ୍ତି। ଲାଇନ୍ ବି ରହୁନି, ଆଉ ଭଲ ବି ଲାଗୁନି। ଲାଇନ୍ ନଥିଲେ ଟିଭି ବନ୍ଦ, ମୋବାଇଲରେ ଚାର୍ଜ ବନ୍ଦ, ସବୁ ହେଇଯାଉଛି ବନ୍ଦ। ଆଉ ତେଣୁକରି ଲାଇନ୍ ରହୁନି, ଏତେ ଭଲ ଲାଗୁନି। କ'ଣ କରିବି? ଲାଇନ୍ ନଥିଲେ ମୋତେ ବୋର୍ ଲାଗେ। ମୋର ଟିଭି ଚାଲୁଥିବ, କିଛି ସିରିଏଲ୍ ଫିରିଏଲ୍ ଟିଭି ଚାଲୁଥିବ, ମୋତେ ଫିଲ୍ମ ଚାଲୁଥିବ, ମୋତେ ଏଟା ଭଲ ଲାଗେ। ଆଉ ଯେହେତୁ ଟିଭି ଚାଲୁନି, ଆଉ ମୋତେ ଭଲ ଲାଗୁନି। କାରଣ ଲାଇନ୍ ନ ରହିଲା ବେଳକୁ ଟିଭି କେଉଁଠି ଚାଲିବ? ଆଉ ଏବେ ହେଇ ଛୁଆ ଦେଖୁଛନ୍ତି। ଆଉ ଛୁଆ ଦେଖି ସାରିଲା ପରେ ମୁଁ ମୋର ଦେଖିବି ଟିଭି। ଆଉ ମୋର ତ ସିରିଏଲ୍ ଗୁଡ଼ା ବହୁତ ପ୍ରିୟ, ଜାଣିଛନ୍ତି। ଆଉ ଆପଣମାନେ ମୋ ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କମେଣ୍ଟ କରିବେ ପ୍ଲିଜ୍। ମୋ ଚ୍ୟାନେଲକୁ ଅଧାରୁ ଦେଖିକି ବନ୍ଦ କରିଦେଉଛନ୍ତି। ଆପଣ ପୁରା ଭିଡ଼ିଓଟା ଦେଖନ୍ତୁ, ଦେଖିଲେ ସିନା ଆପଣମାନେ ଜାଣିବେ ମୁଁ ଭିତରେ ଷ୍ଟୋରିଟା କ'ଣ କରିଛି। ଆଉ ରୋଷେଇ ତ ଆଜି ପରିବା ଟିକେ ଯାଇପାରିନି ବର୍ଷା ଯୋଗୁଁ। ଆଉ ପରିବା ନଥିଲା, ତେଣୁକରି ଆଜି ମୁଁ କହିଲି ନାହିଁ। କାଲି ଛୋଟ ମାଛ ରାନ୍ଧିଥିଲି, ଆସିଥିଲେ ଗେଷ୍ଟମାନେ ଖାଇକି ଗଲି। ଆଉ ମୁଁ କହିଲି ନାହିଁ, ମୁଁ ଆଜି ଆଳୁ ଚୋଖା ଡାଲି କରିଦେବି। କାରଣ ସବୁଦିନ ତେଲ ମସଲା ଏଗୁଡ଼ା ଖାଇବା ଠିକ୍ ନୁହେଁ, ଦେହ ପାଇଁ ଖରାପ। ଇଆଡ଼େ ବର୍ଷା ଦିନଟା ହଜମ ଶକ୍ତି ହେବନି।
ତେଣୁକରି ମୁଁ ଆଜି କହିଲି ନାଇଁ ଡାଲି ଆଳୁ ଚୋଖା ବନେଇଦେବି, ସେଇଟା ଭଲ। ଆଉ ଆଜି ତ ଦେଖିଲି ମୁଁ ଯାହା କଲି, ଆଉ ଆଜି ପାଇଁ ଏତିକି ରହୁଛି।